ଭାଇ କାମ ହଉଛି ବା। ଆଉ ରାଜୀବ ଘର କାମ ଚାଲିଛି ତାହେଲେ ନାଇଁ କି? ହଁ ଏଇପା ଉପର ତାଲାଟା ଖାଲି ଛାତ ପଡିବ। ହଁ ସେଦିନ ତଳଟା ପଡିଯାଇଥିଲା ଖାଲି ଉପରଟା ପଡିଗଲେ ହେଇଗଲା ଆଉ। ଏଇ 21 ପକେଇକି ତାପରେ ସବୁ ପ୍ରତିଷ୍ଠା ହେଇଯିବ ଆଉ। ହଁ ଯାହା କରୁଛୁ କର କିନ୍ତୁ ଆଜିକାଲି ଦେଖୁଛୁ ନ୍ୟୁଜରେ ସବୁବେଳେ ବାହାରୁଛି ରଡ ସିମେଣ୍ଟ ବାଲି ସବୁ ଡୁପ୍ଲିକେଟ ଇଟା ଫିଟା ସବୁ ଡୁପ୍ଲିକେଟ। ମାମୁଙ୍କ ଦୋକାନରେ ସବୁ ଆଉଛି ସିଏ କିଛି ନାଇଁ ହବନି। ଭଲ ଭଲ। ପୁଅ କଥାର ବା ହାତ ମାରିଦେଇକି ହଇରାଣ ହେଇନି କହିଲା ଖାଲି ଦିତାଲା କର ମୋର ଅଲଗା ରୁମ କାଢ ପୁଅ କଥାର ହାତ ମାରିଦେନି ଟଙ୍କା ଦୁନିଆ ହଁ ଖର୍ଚ୍ଚ। କିଛି ନାହିଁ ଥରଟେ କରିଦେଲେ ତ ସଇଲା ଆଉ ଘର ଯାଉନୁ ଉପରେ ବୁଲିକି ଆସିବୁ। ହଁ ଯିବି ଯେ ଯିବି। ଆଉ ଯା କଣ କରୁଛନ୍ତି ନାଇଁ ଟିକେ ଦେଖିଦେଇ କାମ ଆସିବୁ। ହଉ ମୁଁ ଯାଇଥିବି ବୁଲିବା। ଯା ଦେଖିକି ଆସିବୁ। ଆରେ ତମେ କାମ କରୁଛ ସବୁ? ଆଜ୍ଞା ଆଜ୍ଞା। ହଁ ହଁ ହଉ କର। କଣ କହୁଥିଲି କି ଆଜ୍ଞା ଏଇ ଯୋଉ କାମ କରୁଛ ଏ କାମ ତମକୁ ପଇସା ସେ ଦବନି। ଆଜ୍ଞା ପଇସା ଦବନି କଣ ପାଇଁ କହିଲ? ଆଜ୍ଞା ଏତେ ଦିନ ହେଲାଣି ଘର କାମ ପଡି ତାର 10 ମାସ ହେଲାଣି ଘର କାମ ଚାଲିଛି। କାହାକୁ 1 ଟଙ୍କା ଦଉଛି କାହାକୁ 1 ଟଙ୍କା ଦଉନି। ଆଜ୍ଞା ତ ଆମେ 2 ଦିନ ହେଲା ଆସିକି କାମ କରୁଛୁ ମାଗିନ ଯେତେବେଳେ ମାଗିବ ସେ ଦୁନିଆ ପ୍ରକାର କଥାବାର୍ତ୍ତା କରିବ ତମ ଭଲ ମନ୍ଦ ଗାଳି ମନ୍ଦ ତମ ଦେହରେ କାନରୁ ରକ୍ତ ବାହାରିବ ଏଇଭଳିଆ କଥାବାର୍ତ୍ତା କରିବ। ସତରେ ଆଜ୍ଞା? ହଁ ଭଲ ଦଶା ଅଛି ଯାହା ଯୋଉ 2 ଦିନ କାମ କରିଛ ଆଜ୍ଞା 400 800 ଟଙ୍କା ଯାହା ହବ ମାଗି ମୁଗି କେମିତି କଣ ଖର୍ଚ୍ଚ ଖର୍ଚ୍ଚ କରିବ କହିକି ଧରିକି ପଳା। କାରଣ ଯେତେ ମୂଲିଆ ମିସ୍ତ୍ରୀ ଆସୁଛନ୍ତି ସବୁ ସେ ମାନେ 2 ଦିନ 3 ଦିନ କାମ କରୁଛେ 2 ଦିନ 3 ଦିନ ପରେ ପଇସା ମାଗିଲା ବେଳକୁ ନାଇଁ ପଇସା ନାହିଁ ସେ ତାଙ୍କର ରାଗି ରୁଗିକି ପଳେଇ ଯାଉଛନ୍ତି। ଇଏ କହୁଛି ବଢିଆ ହେଲା 2-3 ଦିନ ଖଟେଇଦେଲି ସଇଲା ଆଉ। ଆଜ୍ଞା ଆମେ ଏମିତି ଖରା ତଳରେ କାମ କରିବୁ ଠିକାଦାରଙ୍କୁ କହିବୁ ସେଇ କଥା ପ୍ରଥମରୁ ଜଣେଇଦେଲେ ଭଲ ଲୋକ ଆଜ୍ଞା ଆମେ ଟିକେ ସଚେତନ ହେଇଯିବୁ ଆଜ୍ଞା ଆମେ ତ ଡେଲି ଲୋକ ଆଜ୍ଞା ତମେ ଖଟିଲେ ଖାଉଛ ଆଜ୍ଞା ସମସ୍ତ ପେଟ ପାଇଁ ନାଟ ଆଜ୍ଞା ସେଥିପାଇଁ କହୁଛି ତମ ଭଲ କଥା ଏଇ ଘର କାମ ଛାଡ ସେ ଲୋକଟା ବେକାର ଲୋକଟା ପୁରା ଭଲ ପାଇଁ କହିଦେଲେ ତମେ ଛାଡିକି ପଳାଅ ମୁଁ ଆସୁଛି ହେଲା। ଆଜ୍ଞା ପଳେଇବ ଆଜ୍ଞା ଆଜ୍ଞା ଯାଉ ଆପଣ ଭଗବାନ ଆ ମୋର ଲାଗୁଛି ଏଇ ଶଳାଟି ଟାଉଟରଟେ। The next morning. ଆରେ ଭାଇ ନମସ୍କାର ଭାଇ। ନମସ୍କାର। ତମକୁ କାଲି କହିଲି ତମେ ଯାଇନ ସେ ବସ ଭଡାଟା ନହେଲେ କେମିତି ବାହାରିବୁ ବସ ଗରିବ ଲୋକ କୋଉଠୁ ଆଣିବୁ ବାବୁ ଆଉ ପଇସା ପାଇଁ ବସ ପାଇଁ ପଇସା ନଥିଲା ସନ୍ଧ୍ୟାବେଳେ ପଇସା ନେଇକି ଯିବୁ। ତମ ଭଲ ପାଇଁ କହୁଛି ଯଦି ପାରୁଛ ପଇସା ପତ୍ର କଥା ଭୁଲି ଯାଅ 4 ଦିନ ଭଗବାନଙ୍କୁ ଟେକି ଦିଅ ହାତ ସେ ଗଲା। ତମେ ଯଦି ଭଲ ଦଶା ଅଛି ଏ ବାଡ ଦେଇକି ଲୁଚିକି ପଳାଅ। ନାଇଁ ଆଜ୍ଞା ଠିକ କଥା କହିଲେ ଆପଣଙ୍କର ସେଇଟା ମୁଁ କହୁଛି ଟୋଟାଲି ଗୋଟେ ହାରାମ। ଆରେ ଅନିଲି ତୁ ମୋ ମୁହଁ ଆଗରେ ଘିଅ ମରା କଥା କହିଲୁ ପଛଆଡେ ଆସିକି ଏଠି ପରଟା ଶିଖି ଦଉଛୁ। ତମକୁ ସେ କଣ କହିଲା? ବାବୁ କହିଲା ଯେ ପଇସା ପତ୍ର ମିଳିବନି ସବୁ ପଇସା ବୁଡିଯିବ। ତମେ କାମ କର ରାଜୀବ ଭାଇ